ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ସୂକ୍ଷ୍ମ ଶକ୍ତିଶାଳୀ ପ୍ରୟୋଗ ବିଧିକୁ ସେୟାର କରୁଛି, ଯାହା ମାଧ୍ୟମରେ କି ଆପଣଙ୍କ ଚକ୍ଷୁରେ ଏକ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିର ବିକଶିତ ହେବ। ଏଭଳି ଏକ ଅଦ୍ଭୁତପୂର୍ବ ଯାଦୁକାରୀ ସମ୍ମୋହନ ଶକ୍ତି ଆପଣଙ୍କର ଚକ୍ଷୁରୁ ଆସିବ। ଆପଣ ଯାହା ଉପରେ ମଧ୍ୟ ସାମାନ୍ୟ ଚକ୍ଷୁ ନିବିଷ୍ଟ କରିବେ, ଅର୍ଥାତ୍ ଆପଣ ତାକୁ କେବଳ ଚାହିଁଦେବେ ଏବଂ ସେ ଆପଣଙ୍କୁ ଚାହିଁଦେବ, ସେଇ କ୍ଷଣି ହିଁ ସେ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ, ମୋହାଚ୍ଛନ୍ନ ହୋଇଯିବ ଏବଂ ବଶୀଭୂତ ହୋଇଯିବ। କୌଣସି ମନ୍ତ୍ରୋକ୍ତ ପ୍ରୟୋଗ ଏହି ସମୟରେ କରିବାର ଆବଶ୍ୟକ ନାହିଁ, କେବଳ ଚାହାଣି ହିଁ ଯଥେଷ୍ଟ ହେବ। ଯାହାକୁ ଆପଣ ଚାହିଁଦେବେ ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିକରି ଯେକୌଣସି ମଧ୍ୟ କାର୍ଯ୍ୟକୁ ଆପଣଙ୍କର କରିବସିବ। ନାରୀ ହେଉ ଅବା ପୁରୁଷ, ଆକସ୍ମିକ ଭାବରେ ଆପଣଙ୍କ ପ୍ରତି ତାର ମନରେ ଦୁର୍ବଳତା ଅଭାବର ଜାତ ହେବ, ସେ ଆପଣଙ୍କର ଆଜ୍ଞାଧୀନ ହେବ। ଅବଶ୍ୟ ଏହି ଚକ୍ଷୁରେ ସମନ ଆଣିବାର ଶକ୍ତିକୁ ଆପଣଙ୍କର ତ୍ରାଟକ ମାଧ୍ୟମରେ ସିଦ୍ଧ କରାହୋଇଥାଏ, ଯାହାକି ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଛି। ତ୍ରାଟକ ଏକ ଏଭଳି ଶକ୍ତିଶାଳୀ ସାଧନ ଯାହାକୁ କି ଆପଣମାନେ ବିନା ମନ୍ତ୍ରରେ କରିପାରିବେ। ଯେଉଁମାନେ ତ୍ରାଟକ ଉପରେ ରୁଚି ରଖନ୍ତି, ଆମର ପୁରାତନ ଭିଡ଼ିଓଟିକୁ ଦେଖିଦେବେ, ତ୍ରାଟକ କେତେ ପ୍ରକାର ଅଛି, କେଉଁ ତ୍ରାଟକରେ କିଭଳି ଲାଭ ହୁଏ ଏବଂ କେଉଁ ତ୍ରାଟକକୁ କିଭଳି ଆୟତ୍ତ କରି ହୁଏ ବିନା ମନ୍ତ୍ରରେ, ଯାହାଦ୍ୱାରା କି ଆପଣ ତ୍ରାଟକର ମଧ୍ୟ ସାହାଯ୍ୟ ନେଇକରି ଆପଣଙ୍କ ଚକ୍ଷୁରେ ଏକ ଦିବ୍ୟ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିର ବିକଶିତ କରିପାରିବେ। ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଏକ ସହଜ ଉପାୟ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯାହାଦ୍ୱାରା କି ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ଉପାୟରେ ଆପଣ ନିଜର ଚକ୍ଷୁରେ ତନ୍ତ୍ରୋକ୍ତ ସମ୍ମୋହନର ଶକ୍ତିକୁ ଖୁବ୍ କମ୍ ସମୟ ମଧ୍ୟରେ ଆଣିକରି କୌଣସି ମଧ୍ୟ ବ୍ୟକ୍ତି, ସେ ନାରୀ ହେଉ ବା ପୁରୁଷ, ତାଙ୍କୁ ଆପଣ ତତ୍କାଳ ବଶୀଭୂତ କରିକରି କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଆପଣଙ୍କର ସ୍ନେହ ପ୍ରେମ ପ୍ରଣୟ ବାବଦ ହେଉ, ସମ୍ଭୋଗ କାମନା ବାବଦ ହେଉ, ଚାକିରି କର୍ମବୃତ୍ତିରେ ଉନ୍ନତି ବାବଦ ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଉନ୍ନତି ବାବଦ ହେଉ, ପାରିବାରିକ ସ୍ନେହ ତ୍ରୁଟି ହେଲେ ପରିବାର ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିକରି ଆପଣଙ୍କର ସ୍ଥିତିକୁ ଜାହିର କରିବା ପାଇଁ ହେଉ, ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଆପଣଙ୍କର ପୁରୋଧା ଭାବରେ ଯୋଗ ଦେଇକରି କୌଣସି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ସମ୍ପାଦିତ କରିବା ପାଇଁ ହେଉ, ଏପରିକି ନିଜର ଅଜାତ ଶତ୍ରୁକୁ ନିଜର କବ୍ଜାରେ ରଖିକରି ତାର ଶତ୍ରୁତା କବଳରୁ ଚିରଦିନ ପାଇଁ ମୁକ୍ତି ପାଇବା ପାଇଁ ହେଉ, କୌଣସି ମଧ୍ୟ ଅଭୀଷ୍ଟ ଆପଣଙ୍କ ମନରେ ଯଦି ଅଛି ଏବଂ ତାହାର ପରିପୂର୍ଣ୍ଣତା ଘଟୁନାହିଁ, ଏହି ଉପାୟରେ ଆପଣ କାହାରି ଉପରେ ମଧ୍ୟ ନିଜର ଚକ୍ଷୁକୁ ନିବଦ୍ଧ କରିକରି ତାକୁ ନିମିଷକରେ କରାୟତ୍ତ କରିକରି ଆପଣଙ୍କର କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଏହି ଚମତ୍କାର ପ୍ରସଙ୍ଗଟିକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦୂର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ ବିଧି, ଯାହାକୁ କି ନିଜର ଚକ୍ଷୁ ମାଧ୍ୟମରେ ଆପଣ ବିକଶିତ କରିପାରିବେ ଏବଂ ଯେକୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କୁ କେବଳ ଆପଣ ଚାହିଁଦେବେ ଏବଂ ପାଲଟା ଭାବରେ ସେ ଆପଣଙ୍କୁ ଚାହିଁଦେବେ ତ କଥା ସରିଗଲା, ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆଜ୍ଞାଧୀନ ହୋଇକରି ବିନା ପ୍ରତିବାଦରେ କରିଚାଲିବେ। ଏକ ଅଦ୍ଭୁତ ତନ୍ତ୍ରୋକ୍ତ ସମ୍ମୋହନର ଯାଦୁ ଆପଣଙ୍କର ଚକ୍ଷୁ ମଧ୍ୟରେ ବିକଶିତ ହେବ, ଯାହାଦ୍ୱାରା କି ଆପଣ ଯାହାକୁ ମଧ୍ୟ ଯେତେବେଳେ ଯେଉଁ ସ୍ଥାନରେ କେବଳ ଦୃଷ୍ଟି ନିକ୍ଷେପ କରିବେ, ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କର ସମ୍ପୂର୍ଣ୍ଣ ଗୁଲାମ ପାଲଟିଯିବ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନିର୍ବିଘ୍ନରେ ସମ୍ପାଦନ କରିବ। ଏକ ଅପୂର୍ବ ଆକର୍ଷଣ ତତ୍ତ୍ୱ ଆପଣଙ୍କର ଚକ୍ଷୁ ମଧ୍ୟରେ ପ୍ରସ୍ଫୁଟିତ ହେବ। ଏହି ଆକର୍ଷଣ ତତ୍ତ୍ୱ ଏକ ଏଭଳି ତତ୍ତ୍ୱ, ଯେଉଁ ବ୍ୟକ୍ତିମାନଙ୍କ ଦେହରେ ଆପଣା ଛାଏ ଆସିଥାଏ ସେମାନଙ୍କୁ ତ ବିଶେଷ କିଛି କରିବା ପାଇଁ ପଡ଼ିନଥାଏ, ଯେହେତୁ ଏହି ଆକର୍ଷଣ ତତ୍ତ୍ୱ ଶୁକ୍ର ଗ୍ରହଙ୍କର ପ୍ରତୀକ ହୋଇଥାଏ। ଯେଉଁମାନେ ଶୁକ୍ର ଗ୍ରହ ସମ୍ପନ୍ନ ବ୍ୟକ୍ତି ସେମାନେ ସମାଜରେ ଏକ ଅଦ୍ୱିତୀୟ ସ୍ଥାନ ଅଧିକାର କରିଥାନ୍ତି। ତାଙ୍କୁ ଯିଏ ମଧ୍ୟ ନାରୀ ପୁରୁଷ ନିର୍ବିଶେଷରେ ଦେଖେ ତତ୍କାଳ ତାଙ୍କ ପ୍ରତି ମୋହାଚ୍ଛନ୍ନ ହୋଇଥାଏ ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନିର୍ବିଘ୍ନରେ ସେହି ବ୍ୟକ୍ତି ନାରୀ ବା ପୁରୁଷ କରିଚାଲିଥାଏ, ଯାହାଦ୍ୱାରା କି ବ୍ୟକ୍ତି ଗଭୀର ଭାବରେ ଉପକୃତ ହୋଇଥାଏ। ଆକର୍ଷଣ ଶକ୍ତି ସମସ୍ତଙ୍କୁ ଚୁମ୍ବକ ଭଳି ଟାଣିଥାଏ, ପ୍ରକୃତିର ପ୍ରତ୍ୟେକ ଜୀବଜନ୍ତୁକୁ ଅତ୍ୟନ୍ତ କ୍ଷିପ୍ର ଗତିରେ ଟାଣିଥାଏ। ଏହି ଆକର୍ଷଣ ଶକ୍ତି ଯେଉଁମାନଙ୍କ ଦେହରେ ସ୍ୱୟଂ ବିଦ୍ୟମାନ ସେମାନେ ତ ଯଶସ୍ୱୀ, ମାତ୍ର ଯେଉଁମାନଙ୍କ ପାଖରେ ଆକର୍ଷଣ ଶକ୍ତିଟି ନାହିଁ ସେମାନେ ଯେତେ ମଧ୍ୟ ଚେଷ୍ଟା କଲେ କୌଣସି ନାରୀ ବା ପୁରୁଷଙ୍କୁ ନିଜର ବଶ୍ୟତା ସ୍ୱୀକାର କରିପାରୁନାହାନ୍ତି। ଏହି ଉପାୟରେ ସେମାନେ ସେମାନଙ୍କ ଚକ୍ଷୁରେ ଏହି ତନ୍ତ୍ରୋକ୍ତ ସମ୍ମୋହନ ଆକର୍ଷଣ ଶକ୍ତିକୁ ଆଣିପାରିବେ ଏବଂ କୌଣସି ବି ବ୍ୟକ୍ତି ନାରୀ ପୁରୁଷ ନିର୍ବିଶେଷରେ ତାଙ୍କ ଆଡ଼କୁ ଆକୃଷ୍ଟ କରିକିରି କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ତେବେ ଚକ୍ଷୁରେ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିକୁ ଆଣିବା ପାଇଁ ଏକ ସୂକ୍ଷ୍ମ ସାଧାସିଧା ବିଧି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ସେୟାର କରୁଛି, ଯାହାକି ବହୁବାର ପରୀକ୍ଷିତ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ହିଁ ଆପଣଙ୍କୁ ଏହାର ରେଜଲ୍ଟ ଦେଖିବା ପାଇଁ ମିଳିବ। ଏଥିପାଇଁ ଆପଣଙ୍କୁ କୌଣସି ସାମଗ୍ରୀର ଆବଶ୍ୟକ ନାହିଁ, କୌଣସି ନୀତି ନିୟମ ବାରଣର ଆବଶ୍ୟକ ନାହିଁ। କେବଳ ସାଦାସିଧା ଭାବରେ ଆପଣ ଯେଉଁ ପ୍ରଭୁଙ୍କର ଶରଣାଗତ ଅଛନ୍ତି, ଯେଉଁ ଦେବୀଙ୍କର ଶରଣାଗତ ଅଛନ୍ତି, କେବଳ ତାଙ୍କରି ଧ୍ୟାନରେ ହିଁ ଆପଣମାନେ ଏ କାମଟିକୁ କରିଯିବେ ଏବଂ ଏହାର ପରବର୍ତ୍ତୀ ଚମତ୍କାରକୁ ଲକ୍ଷ୍ୟ କରିବେ। ଯଦି ଆପଣମାନେ ଶୈବ ଭକ୍ତ, ତେବେ ଯେକୌଣସି ସୋମବାର କିମ୍ବା ଶନିବାର ଠାରୁ ଆରମ୍ଭ କରନ୍ତୁ, କିମ୍ବା ଯଦି ଶନିଙ୍କର ଭକ୍ତ ଆପଣମାନେ, ତେବେ ଶନିବାର ଠାରୁ ଆରମ୍ଭ କରନ୍ତୁ। ମାତୃଶକ୍ତିର ଭକ୍ତ ହୋଇଥିଲେ ମଙ୍ଗଳବାର କିମ୍ବା ଶନିବାର ଠାରୁ ଆରମ୍ଭ କରନ୍ତୁ। ଶ୍ରୀହରି ବିଷ୍ଣୁଙ୍କର ଭକ୍ତ ହୋଇଥିଲେ ରବିବାର ଠାରୁ ଆରମ୍ଭ କରନ୍ତୁ। ଯେକୌଣସି ଗୋଟିଏ ବାର, ଆପଣଙ୍କର ଇଷ୍ଟ ଦେବ ବା ଦେବୀଙ୍କର ଯେଉଁ ଶୁଭ ବାର ଅଛି, ଆପଣ ସେହି ଶୁଭ ବାରରୁ ହିଁ ଏହାକୁ ପ୍ରଭାତରୁ ଆପଣ ସ୍ନାନ ଶୌଚ ସାରିକିରି କେବଳ ଏଇ ଯେଉଁ କ୍ରିୟାଟିକୁ କହୁଛି, ଏଇ କ୍ରିୟାଟିକୁ କେବଳ କରନ୍ତୁ। ଚମତ୍କାର, ଅତ୍ୟନ୍ତ ସହଜ, ସୂକ୍ଷ୍ମ, ଶକ୍ତିଶାଳୀ ପ୍ରୟୋଗ ବିଧି, ଯାହାକି ଆପଣଙ୍କ ଚକ୍ଷୁରେ ଏକ ଦିବ୍ୟ ତନ୍ତ୍ରୋକ୍ତ ସମ୍ମୋହନ ଆକର୍ଷଣ ଶକ୍ତିର ପରିସ୍ଫୁଟନ କରିବ ଏବଂ ଆପଣଙ୍କୁ ସମାଜରେ ଅଦ୍ୱିତୀୟ କରିବ। ଯେଉଁ ବ୍ୟକ୍ତି ଆପଣଙ୍କ ସଂସ୍ପର୍ଶରେ ଆସିବ, କେବଳ ଆପଣଙ୍କ ଚକ୍ଷୁ ସହ ତା ଚକ୍ଷୁର ମିଳନ ଘଟିଯିବ, ସେହି ମୁହୂର୍ତ୍ତରେ ହିଁ ସେ ଆପଣଙ୍କର ଗୁଲାମ ପାଲଟିଯିବ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନିର୍ବିଘ୍ନରେ ସମ୍ପାଦନ କରିବ। ତେବେ ଆପଣ ଯେକୌଣସି ଗୋଟିଏ ବାରକୁ, ଆପଣଙ୍କର ଇଷ୍ଟ ଦେବ ବା ଦେବୀଙ୍କର ଶୁଭ ବାରକୁ ନେଇକରି ଆରମ୍ଭ କରନ୍ତୁ ଏବଂ ପ୍ରଭାତରୁ ସ୍ନାନ ଶୌଚ ସାରିକିରି ପଦ୍ମାସନରେ ବସନ୍ତୁ, ଅର୍ଥାତ୍ ଚେକାମାଲି ପକେଇକି ବସିବେ, କୌଣସି ଆସନ ପକେଇକିରି ବସିବେ। ଆପଣଙ୍କର ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିବେ ଏବଂ ଆପଣଙ୍କର ଦୁଇ ହାତର ଯେଉଁ ଅନାମିକା ଅଙ୍ଗୁଳି ଅଛି, ଅର୍ଥାତ୍ କନିଷ୍ଠ ଅଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳିର ମଧ୍ୟବର୍ତ୍ତୀ ଅଙ୍ଗୁଳି, ଯାହାକୁ ରିଙ୍ଗ ଫିଙ୍ଗର କୁହାଯାଏ, ଆପଣଙ୍କର ବାହାଘରରେ ଯେଉଁ ଏନଗେଜ୍ ମୁଦି ଆସେ, ଆପଣ ସେଇ ଅନାମିକା ଅଙ୍ଗୁଳିରେ ହିଁ ପିନ୍ଧିଥାନ୍ତି। ଅନାମିକା ଅଙ୍ଗୁଳିକୁ ଚିହ୍ନିବା ପାଇଁ କୌଣସି ଏତେ ଭୁଲଭାଲ ହେବ ନାହିଁ। ଆପଣଙ୍କର କାଣି ଆଙ୍ଗୁଠି ଏବଂ ମଝି ଆଙ୍ଗୁଠିର ମଧ୍ୟରେ ହିଁ ଅନାମିକା ଅଙ୍ଗୁଳି ବିଦ୍ୟମାନ। ଆପଣଙ୍କର ଦୁଇ ହାତର ଅନାମିକା ଅଙ୍ଗୁଳିର ଟିପକୁ ପରସ୍ପର ସହ ସଂଯୁକ୍ତ କରାନ୍ତୁ ଏବଂ ସଂଯୁକ୍ତ କରେଇକିରି ଆପଣଙ୍କର ଚକ୍ଷୁ ସାମ୍ନାରେ ରଖନ୍ତୁ ଏବଂ ଏଇ ଯେଉଁ ଶବ୍ଦ କହୁଛି, ମାତ୍ର ଦୁଇ ଗୋଟି ଅକ୍ଷର, ଏଇ ଦୁଇ ଅକ୍ଷରକୁ 7 ଥର ସେଇଠୁ ଉଚ୍ଚାରଣ କରନ୍ତୁ। ଆପଣଙ୍କର ଅକ୍ଷର ଦୁଇ ଗୋଟି ହେଉଛି ଓଂ ତ୍ରିଂ। ମୁଁ ଆଉ ଥରେ କହିଦେଉଛି, ଓଂ ତ୍ରିଂ ତ ର ଫଳା ଦୀର୍ଘିକାର ଅନୁସ୍ୱାର। ଏହାକୁ ଆପଣମାନେ ସେଇଠି 7 ଥର କହିବେ। ଅର୍ଥାତ୍ ଓଂ ତ୍ରିଂ ହେଉଛି ଆପଣଙ୍କର ଗୋଟିଏ ଥର, ଓଂ ତ୍ରିଂ ଦୁଇ ଥର, ଓଂ ତ୍ରିଂ ତିନି ଥର। ଏଇଭଳି ଭାବରେ ଆପଣ ସେଠି 7 ଥର ଏହି ଓଂ ତ୍ରିଂ ଶବ୍ଦକୁ ମନେ ମନେ ଉଚ୍ଚାରଣ କରିବେ ଏବଂ 7 ଥର ଉଚ୍ଚାରଣ ପରେ ଆପଣ ଯେଉଁ ଅନାମିକା ଅଙ୍ଗୁଳିର ଦୁଇ ଟିପକୁ ପରସ୍ପର ସହ ସଂଯୁକ୍ତ କରିକି ଆପଣଙ୍କର ଆଖି ସାମ୍ନାରେ ରଖିଛନ୍ତି, ସେହି ଦୁଇ ସଂଯୁକ୍ତ ଟିପ ଉପରକୁ ଆପଣ 7 ଥର ଫୁଙ୍କ ଦେବେ ଏବଂ 7 ଥର ଫୁଙ୍କ ଦେଇ ସାରିଲା ପରେ ଦୁଇ ଅନାମିକା ଅଙ୍ଗୁଳିର ଟିପକୁ ପରସ୍ପର ଠାରୁ ପୃଥକ କରିବେ ଏବଂ ଦୁଇ ଚକ୍ଷୁ ଉପରେ ସେଇ ଟିପ ଦୁଇଟିକୁ ରଖିକରି 7 ଥର ଗୋଲାକାର ଭାବେ ଘୂର୍ଣ୍ଣମାନ କରିବେ। ଅର୍ଥାତ୍ ଆପଣଙ୍କର ଟିପ ଦୁଇଟିକୁ ସେଇଠି କାଢ଼ିକିରି ଚକ୍ଷୁ ଉପରେ ହାଲକା ଭାବରେ ଗୋଲ ଗୋଲ ହିସାବରେ ଆସ୍ତେ ଆସ୍ତେ ସେଇଠି 7 ଥର ବୁଲେଇବେ। ଏଇଭଳି ଭାବରେ ଆପଣ ଦୈନିକ 3 ଥର ଲେଖା କରନ୍ତୁ। ଅର୍ଥାତ୍ ପ୍ରଭାତ ସମୟରେ ଥରେ କରିବେ, ସନ୍ଧ୍ୟା ସମୟରେ ଥରେ କରିବେ ଏବଂ ରାତ୍ର ଶୟନ ପୂର୍ବରୁ ଥରେ କରିବେ। 7 ଥର ଏହି ମନ୍ତ୍ରୋକ୍ତ ଶବ୍ଦକୁ ଉଚ୍ଚାରଣ କରିବେ। 7 ଥର ଦୁଇ ଟିପ ପରସ୍ପର ଯେଉଁ ଅନାମିକା ଅଙ୍ଗୁଳି ଆପଣ ସଂଯୁକ୍ତ କରି ରଖିଥିବେ, ତା ଉପରକୁ 7 ଥର ଫୁଙ୍କ ଦେବେ ଏବଂ 7 ଥର ଦୁଇ ଟିପକୁ ପରସ୍ପର ଅଲଗା କରିକିରି ନିଜର ଚକ୍ଷୁ ଉପରେ 7 ଥର ଘୂର୍ଣ୍ଣାୟମାନ ଅବସ୍ଥାରେ କେବଳ ବୁଲେଇ ଦେବେ। ଇଏ ହେଉଛି ଆପଣଙ୍କର ଏକ ଅଦ୍ଭୁତପୂର୍ବ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟା, ଯାହାକି ଆପଣ ନିଜର ଚକ୍ଷୁ ମାଧ୍ୟମରେ ଆଣିପାରିବେ। ଯେଉଁ ଦିନଠାରୁ ଆପଣମାନେ ଏହାକୁ ଆରମ୍ଭ କରିବେ, ସେହି ଦିନଠାରୁ ହିଁ କିଛି ନା କିଛି ବ୍ୟତିକ୍ରମ ଲକ୍ଷ୍ୟ କରିବେ। ଆପଣଙ୍କ ଚକ୍ଷୁରେ ଏକ ଦିବ୍ୟ ଶକ୍ତି ପରିସ୍ଫୁଟନ ହେବା ପାଇଁ ଲାଗିବ। ଏହାକୁ ସେଭଳି କୌଣସି ନିର୍ଦ୍ଦିଷ୍ଟ ଦିନର ଅବଧି ନାହିଁ, ଏତେ ଦିନ ପର୍ଯ୍ୟନ୍ତ ଆପଣ ଏହାକୁ କଣ୍ଟିନ୍ୟୁ କରିବେ। ଆପଣ ଏହାକୁ କ୍ରମାଗତ ଭାବରେ କରିଚାଲନ୍ତୁ। କୌଣସି ଗୋଟିଏ ଶୁଭ ତିଥିରୁ ଆରମ୍ଭ କରିକିରି ଯେଉଁ ଯେଉଁ ଆପଣ ଆଗକୁ ଆଗକୁ ଯାଉଥିବେ, ତହୁଁ ତହୁଁ ଆପଣଙ୍କ ଭିତରେ ଏକ ଦିବ୍ୟ ଆକର୍ଷଣ ଶକ୍ତିର ପରିସ୍ଫୁଟନ ଘଟୁଥିବ, ଚକ୍ଷୁରେ ଏକ ଉଦଗ୍ର ତନ୍ତ୍ରୋକ୍ତ ସମନ ଶକ୍ତିର ଜାଗରଣ ହେଉଥିବ। ଆପଣ ଯାହାକୁ ମଧ୍ୟ ଚାହୁଁଥିବେ, ସେ ଆପଣଙ୍କର ତୀବ୍ର ଭାବରେ ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କ ପ୍ରତି ମୋହାଚ୍ଛନ୍ନ ହେଉଥିବ, ବଶୀଭୂତ ହେଉଥିବ, ଆପଣଙ୍କର କାର୍ଯ୍ୟକୁ ନିର୍ବିଘ୍ନରେ ସମ୍ପାଦନ କରୁଥିବ। ଜଗତର କଲ୍ୟାଣ ଉଦ୍ଦେଶ୍ୟରେ, ପାରିବାରିକ କଲ୍ୟାଣ ଉଦ୍ଦେଶ୍ୟରେ, ବ୍ୟକ୍ତିଗତ କଲ୍ୟାଣ ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ନିର୍ବିଘ୍ନରେ ବ୍ୟବହାର କରିପାରିବେ। ତେବେ କାହାର ଅମଙ୍ଗଳ କରିବା, କ୍ଷତି କରିବା ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ପ୍ରୟୋଗ କଲେ ଆପଣ ସତତ ବିଫଳ ହେବେ ଏବଂ ପ୍ରଭୁ କିମ୍ବା ମାତାଙ୍କର କୋପର ଶିକାର ହେବେ। ଆପଣ ସତ୍ ଉଦ୍ଦେଶ୍ୟରେ, ସତ୍ କାମନାରେ ଚକ୍ଷୁର ଏହି ଦିବ୍ୟ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିକୁ ବିକଶିତ କରିକିରି କାହାକୁ ମଧ୍ୟ ମୋହାଚ୍ଛନ୍ନ କରିକିରି ନିଜର କଲ୍ୟାଣ କରନ୍ତୁ, ପରିବାରର କଲ୍ୟାଣ କରନ୍ତୁ, ସମାଜର କଲ୍ୟାଣ କରନ୍ତୁ। ସମସ୍ତଙ୍କର କଲ୍ୟାଣ ହେଲେ ଆପଣଙ୍କର ସ୍ୱୟଂ କଲ୍ୟାଣ ହେବ। ଭିଡ଼ିଓର ବାର୍ତ୍ତା ଯଦି ଆପଣଙ୍କୁ ଖୁସି କରୁଥାଏ, ତେବେ ଏହାକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।